ପ୍ରକାଶ ଚନ୍ଦ୍ର ବରଜ ଦିଆ ସରିଛି। ଆପଣ ଚ୍ୟାଲେଞ୍ଜ କରିବେ ନା ୟା ଉପରେ? ସାର୍ ଆପଣ କଣ କହୁଛନ୍ତି? ହଁ, ପ୍ରକାଶ ଚନ୍ଦ୍ର ବରଜ ଦିଆ ସରିଛି ଆଗରୁ। ହଁ, ଆପଣ ଚ୍ୟାଲେଞ୍ଜ କରିବେ ପ୍ରକାଶ ଚନ୍ଦ୍ର ବରଜ କାହିଁକି ଦିଆ ସରିଛି? ଠିକ ଅଛି, ପ୍ରକାଶ ଚନ୍ଦ୍ର ବରଜ ଆପଣଙ୍କର ଦିଆ ସରିଛି, କୋଉଟା ଦେଖେଇଲେ? ଟିକେ ଛାଡ଼ନ୍ତୁ, ପ୍ରକାଶ ଚନ୍ଦ୍ର ବରଜ ଆଗରୁ ଦିଆ ସରିଛି।